ଥରେ ଯାଉଥିଲି ବାଟରେ ଥରେ ଯାଉଥିଲି ବାଟରେ ଦେଖା ହେଲା ପ୍ରେମ ସହିତ। କିଏ କହେ ତାକୁ ଏକ ଶବ୍ଦ ବା ଅନ୍ୟ କେହି ବି କହିପାରେ ଅଢ଼େଇ ଅକ୍ଷର ବା ହୋଇପାରେ ସଂଜ୍ଞା ଅନ୍ୟ କିଛି। ପଚାରିଲି ମୁଁ ମହାଶୟ ପ୍ରେମକୁ କୁହ ତମ ପରିଭାଷା କ'ଣ ତମ ପରିଚୟ? କୁହ ତମ ପରିଭାଷା କ'ଣ ତମ ପରିଚୟ? ପ୍ରେମ ନୀରବ ରହି ମୋତେ ଚାହିଁ କିଛି କ୍ଷଣ ମୁରୁକି ହସି କହିଲା, ନାହିଁ କିଛି ନିର୍ଦ୍ଦିଷ୍ଟ ଉତ୍ତର, ନାହିଁ କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ଅବା ସ୍ୱରୂପ ମୋର। ତାପରେ ସେ ଉତ୍ତର ଦେଲା, ହୋଇପାରେ ପ୍ରେମିକ ବା ପ୍ରେମିକା ପାଇଁ ଦେହର ଭୋକ ବା ମନର ଆକର୍ଷଣ। ଦେହର ଭୋକ ଅବା ମନର ଆକର୍ଷଣ କିମ୍ବା ଶାଶ୍ୱତ ଅବା ଚିରନ୍ତନ। ମାତ୍ର ସତ ହେଉଛି ଏହା ରକ୍ତ ଅବା ମାଂସ ଅଥବା ବୀର୍ଯ୍ୟର ଅଥବା ଏସବୁର ସମାହାର। ହଁ, ଏସବୁର ସମାହାର। ବନ୍ଧୁଗଣ, ଯଦି এই କବିତାଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ନିଜ ମତାମତ ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଧନ୍ୟବାଦ।